ମୁଣ୍ଡ ପିଟୁଛି, ଚିତ୍କାର କରି କାନ୍ଦୁଛି ଅନ୍ତ ଫାଡ଼ି ଜନ୍ମ ଦେଇଥିବା ମା, ଆଉ ସେଇ ମାର କୋହଭରା କାନ୍ଦ ଦେଖି କାହା ଆଖିରେ ବି ଲୁହ ରହୁନି। ଝିଅକୁ ହରେଇ ସତେ ଯେମିତି ପାଗେଳି ପ୍ରାୟ। ଖାଲି ସେତିକି ନୁହେଁ, ଝିଅର ଶବ ଏମିତି ଅଛି ଯେ ଯିଏ ଦେଖୁଛି ସିଏ ଆଶ୍ଚର୍ଯ୍ୟ ଆଉ ଭାବୁଛି କେମିତି ମଲା ଝିଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗା ଥାନା ବରିହାପୁର ଗାଁରେ ବଧୂ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ହତ୍ୟା କରି କବାଟରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ପରିବାର ଲୋକ। ତେବେ ଏହି ମୃତ ମହିଳା ହେଉଛନ୍ତି ପରଜଙ୍ଗ ଥାନା ବରିହାପୁର ଗାଁର ମଞ୍ଜୁଲତା ପ୍ରଧାନ। ମଞ୍ଜୁଲତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା କହିଛନ୍ତି ପରିବାର ଲୋକେ। ଆଜି ତାଙ୍କର ମୃତଦେହ ଘର କବାଟରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଯଦିଓ ମଞ୍ଜୁଲତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନି। ମାତ୍ର ମଞ୍ଜୁଲତାଙ୍କ ସ୍ୱାମୀ ଆନନ୍ଦ ପ୍ରଧାନ ଓ ତାଙ୍କ ପରିବାର ଲୋକେ ଦୀର୍ଘଦିନ ହେବ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଏପରିକି ଗତ ବର୍ଷେ ତଳେ ମଞ୍ଜୁଲତାଙ୍କ ଏକମାତ୍ର ପୁଅ ଆତ୍ମହତ୍ୟା କରିଥିଲେ ଆଉ ଆଜି ସେ ନିଜେ ଟଳି ପଡ଼ିଛନ୍ତି। ବାରିଆପୁର ସରପଞ୍ଚ ଫୋନ୍ କଲା, ଆସ ତମ ଝିଅ ବଡ଼ିଆ ଦେଖିକିରି ଯିବ। ଆମେ ଯେତେବେଳେ ଆସିଲୁ ଏଟା ସ୍କ୍ରିନ୍ ଝରକା କବାଟ ସବୁ ବନ୍ଦ ଥିଲା, ସେଠୁ କହିଲୁ ବାଟ ଖୋଲୁ ଆମେ ଦେଖିବୁ। ସେଠୁ କହିଲେ ବାଟ ଦେଇକିରି ସୋସାଇଟି କରିଛି ସିଏ କହିଲେ। ସେଠୁ ମୁଁ କହିଲି ମୀରା ବାପା କୁଆଡ଼େ ଗଲେ, ଆମ ଜହି ନା ଆନନ୍ଦ, ମୁଁ କହିଲି ଆମ ଜହି କୁଆଡ଼େ ଗଲେ। ସେଠୁ କହିଲେ ସେ ଯାଇଛି ସରାଙ୍ଗେ ଆଉ ମଞ୍ଜୁ ସୁଜି କରିକି ଦେଲା ଗଲେ। ମୁଁ କହିଲି ଯଦି ସରାଙ୍ଗେ ଗଲେ ଭିତ୍ରିପଟେ ବାଟ ଦେଲା, ତମେ କିନ୍ତିକି ଜାଲ ସ୍କ୍ରିନ୍ ତ ଦିଆହେଇଛି ଦିଶୁନି, ସେ ମରିଛି ସୋସାଇଟି ଗଲା ବୋଲି ଆଉ କିଛି କହିଲେନି। ହେଠୁ ମୁଁ କହିଲି ବାଟ ଖୁଲ ଖୁଲ, ହେଠୁ ସିଏ ନିଜେ ଖୋଲିଦେଲେ। କିଏ ଖୋଲିଲେ ସରପଞ୍ଚ କହିଲେ, କିଏ ଦୁଇ ଚାରି ଜଣ ଠିଆ ହେଇକିରି ଖାଲି ସାମାନ୍ୟ ଆଉ ଯେତେବେଳେ ମୁଁ ତ କାନ୍ଦିକିରି ଠିଆ ହେଇଥିଲି, ହେଠୁ ବାଟଟା ଖୋଲିଦେଲି। ସବୁଦିନେ କଲା କିଛି ଦେଲୁନି, ବାହାଘର କଲା ଯେ ପରଡ଼େ ଗୋଟେ ତା ଭାଇରି ଶଳାଟେ ଖାଲି ହଳଦି ଗୁଣ୍ଡା ଟିକେ ଦେଲା। ଅନ୍ନ ସୁନା ପିତଳ ପାତି ରସ ସେଟ ଯେତେ ଜିନିଷପତ୍ର ବାହାଘର ଚାଉଳ ଢୁକୁଲା ଢୁଟି ପିଟୁ ଯାହା ଦରକାର ଯାହା ନା ଆସେନା ସବୁ ନୁଗା ପଟା କାନୁକୁ ମୁଦି ଜହିନା ସବୁ ଆଣିଲୁ। ଯେତେ ଆଣିଲୁ କହିଲା କିଏ ଟଙ୍କା ଦୁଇ ଲକ୍ଷ ଦେଲାନି, ଏଇ ଦିନରୁ ଆମକୁ ଛାଡ଼ିଲା ଯାଉନି। ସରାଙ୍ଗେଟେ ମାରିଦେଲା କୋଠରେ ବାନ୍ଧିକିରି, କେତେ ଥର ମାରିଛି ହେଲେ କହିବି କେସ କରିବି ବୋଲି ଝିଅ କହିବ ମୁଁ ଏତେ ପାଠ ପଢ଼ିଛି, ମୋ ବାପ ଭାଇ ନା ବୁଢ଼େଇ ମୋ ପୁଅ ଝିଅକୁ କିଏ ମୋ ଝିଅକୁ ବାପ ମୋ ପୁଅ କେମିତି ପାଠ ପଢ଼ିବ। ତେବେ ମଞ୍ଜୁଲତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିବା ସହ ତାଙ୍କୁ ହତ୍ୟା କରି ଗ୍ରିଲ୍ରେ ଟାଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ପରେ ଘଟଣାସ୍ଥଳରେ ପରଜଙ୍ଗ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।